জয় জগন্নাথ। জয় জগন্নাথ। বর্তমান ଆଉ କଳାକାଳୁ ଲେଙ୍କା ପିତା କଳାକାଳୁ ଲେଙ୍କା ସେ ବର୍ତ୍ତମାନ ସ୍କେଲ ନମ୍ବର 2 କଥା ବର୍ତ୍ତମାନ ଏ କ୍ଲାସ ତାବଲା ଆସିଛି ତାବଲା ବଜେଇବେ ଆଉ ମୁଁ ଗୋଟେ ଆପଣଙ୍କ ଅନୁରୋଧ ଗୀତଟିଏ ଲେଖି ଦଉଛି ଆଉ ସାଇଡରେ ବସୁଛନ୍ତି ମୋହିତ ସିଏ ବି ଆପଣ ଜାଣିଛନ୍ତି ତାନସେନ ପରି ସିଏ ବି ବଜାନ୍ତି ବଜେଇରେ ବର୍ଷା ଆପଣ ଜାଣିଛନ୍ତି ଆଉ ତାହେଲେ ଆରମ୍ଭ କରୁଛୁ ଆମେ ଷ୍ଟାର୍ଟ ଗୋପନ ଘରିରୁ ଚିଠି ଆସିଛି ଗୋପନ ଘରିରୁ ଚିଠି ଆସିଛି ଚିଠି ବାସୁ